ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପୂର୍ବ ଏପିସୋଡ଼ରେ ଖୁନିବଧୂର ପାର୍ଟ 2 ବିଷୟରେ ଶୁଣିଥିଲେ। ଆସନ୍ତୁ ତାହେଲେ ଏବେ ଶୁଣିବା ନେକ୍ସଟ ଏପିସୋଡ଼। ତାହେଲେ ଚାଲନ୍ତୁ ଆରମ୍ଭ କରୁଛି ଏହି ସୁନ୍ଦର ଭୂତ କାହାଣୀ। ଏବେ ରୁମ୍ରେ ବସିଥିବା ମାୟରାର ରଙ୍ଗରୂପ ଅଲଗା କିଛି ଦେଖାଯାଉଥିଲା। ତ ଏସବୁରୁ ଅଜାଣତ ଅଭିଷେକ ରୁମ୍ର ବାଲକୋନିରେ ଛିଡ଼ା ହେଇକି ପକେଟରୁ ସିଗାରେଟ୍ କାଢ଼ିଲା ଆଉ ତାକୁ ଜଳାଇବା ପାଇଁ ଲାଇଟର ଜଳେଇଲା। ଅଭିଷେକ ଏ ସମୟରେ ନିଜ ଘରର ଗୋଟେ ମହଲାର ବାଲକୋନି ଉପରେ ଛିଡ଼ା ହେଇକି ସିଗାରେଟ୍ ଜଳାଉଥିଲା ଆଉ ତଳେ ଗାର୍ଡେନ ଏରିଆରେ ଲାଇଟ୍ ଜଳୁଥିଲା। ତାକୁ ସବୁ କିଛି ସଫା ସଫା ଦେଖାଯାଉଥିଲା। ଯେମିତି ସେ ସିଗାରେଟ୍ର ଗୋଟେ ଢୁକ ନେଲା, ତା ନଜର ତଳେ ଥିବା ଗାର୍ଡେନ ଏରିଆ ଉପରେ ପଡ଼ିଲା। ତଳେ ଏମିତି କିଛି ଦେଖିକି ତା ଗଳା ଭୟରେ ଶୁଖିଗଲା। ଅଭିଷେକ ନିଜକୁ ନିଜେ କହିଲା, ଓ ଗଡ୍, ଲାଶ! ଲାଶ କେଉଁଠୁ ଆସିଲା ଏଠି? ଅଭିଷେକର ସାମ୍ନାରେ ତଳେ ଗୋଟେ ଝିଅର ବଡି ପଡ଼ିଥିଲା, ଯିଏ କନିଆ ବେଶରେ ଥିଲା। ଅଭିଷେକ ଭୟରେ ଡରି ଡରି ଖୁବ୍ ଧ୍ୟାନର ସହିତ ସେ ଝିଅକୁ ଦେଖିଲା ତ ତା ଆଖିକୁ ବିଶ୍ୱାସ ବି ହେଲାନି। ଏବେ ଅଭିଷେକ ସାମ୍ନାରେ ଥିବା ସେ ଲାଶ ଆଉ କାହାର ନୁହେଁ, ବରଂ ତା ସ୍ତ୍ରୀ ମାୟରାର ଥିଲା। ଏବେ ସେ ଡରି ଡରି କହିଲା, ଭିତରେ ଯିଏ ବସିଛି ସେ ମାୟରା ତ ତାହେଲେ ଏ ଝିଅ ପୁଣି କିଏ? ଆଉ ଯଦି ଇଏ ମାୟରା ତ ତାହେଲେ ରୁମ୍ରେ କିଏ ଅଛି? ଦୁଇ ଦୁଇ ଜଣ ମାୟରା କେମିତି ହେଇପାରିବେ? ଏବେ ସେ ଲାଶକୁ ଦେଖିକି ଅଭିଷେକ କହିଲା, ମାୟରାଙ୍କ ଜୀବନ କିଏ ନେଲା? ଅଭିଷେକର ନିଶ୍ୱାସ ଗଳାରେ ହିଁ ଅଟକିଗଲା। ତାକୁ ନିଜ ମରଣ ସଫା ସଫା ଦେଖାଯାଉଥିଲା। ରୁମ୍ରେ ବସିଥିବା ମାୟରା ତାକୁ ଖୁବ୍ ପ୍ରେମର ସହିତ ଦେଖିକି ନିଜ ଖୋଲା ଚୁଟି ସହିତ ଖେଳୁଥିଲା। ତାକୁ ଦେଖିକି ଅଭିଷେକକୁ ନିଜ ହାତ ଗୋଡ଼ ଥଣ୍ଡା ହେବାର ଅନୁଭବ ହେଲା। ଏବେ ଅଭିଷେକକୁ ନିଜ ମରଣ ସଫା ସଫା ଦେଖାଯାଉଥିଲା। ରୁମ୍ରେ ବସିଥିବା ମାୟରା ତାକୁ ଖୁବ୍ ପ୍ରେମର ସହିତ ଦେଖିକି ନିଜ ଖୋଲା ଚୁଟି ସହିତ ଖେଳୁଥିଲା। ତାକୁ ଦେଖିକି ଅଭିଷେକକୁ ନିଜ ହାତ ଗୋଡ଼ ଥଣ୍ଡା ହେବାର ଅନୁଭବ ହେଲା ଆଉ ସେ ଡରି ଡରି ଧୀରେ ଧୀରେ ରୁମ୍କୁ ଆସିଲା। ଅଭିଷେକ ରୁମ୍କୁ ଆସିଲା ଆଉ କହିଲା, କିଏ ତୁମେ? କ'ଣ ତୁମେ ମାରିଛ ମୋ ମାୟରାଙ୍କୁ? ଓ ମାଇ ଗଡ୍, ଗାଁ ଲୋକ ଯେଉଁ ଖୁନିବଧୂ ବିଷୟରେ କଥା ହେଉଥିଲେ, କ'ଣ ସେସବୁ ସତ? କ'ଣ ସତରେ ତୁମେ ସେଇ ଖୁନିବଧୂ, ଯିଏ ପୁରୁଷମାନଙ୍କୁ ମାରିଦିଏ? ତ ଫ୍ରେଣ୍ଡସ୍, ଏବେ ଏପିସୋଡ଼ ସରିଯାଇଛି। ପରବର୍ତ୍ତୀ ଏପିସୋଡ଼ରେ ଆମେ ଜାଣିବା ଏ ଝିଅ କ'ଣ ସତରେ ମାୟରା ଥିଲା ନା ତା ରୂପରେ ଥିବା ଖୁନିବଧୂ। ତାହେଲେ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଏପିସୋଡ଼ଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋର ଏଇ କାହାଣୀଟି ପସନ୍ଦ ଆସିଥିବ, ତାହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କଲେ ମୁଁ ଆପଣମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର କାହାଣୀ ନେଇ ଆଗକୁ ଆସିବି। ରହୁଛି, ଜୟ ଜଗନ୍ନାଥ, tata, bye bye, love you all.